ଭାରତର ଶୁକ୍ରଯାନ ଅଭିଯାନ ପାଇଁ ବିଦେଶରୁ ମିଳିସାରିଲାଣି 20 ପ୍ରସ୍ତାବ। ରୁଷିଆ, ଫ୍ରାନ୍ସ, ସ୍ୱିଡେନ, ଜର୍ମାନୀ ଭଳି ଦେଶ ଏଥିପାଇଁ ଦେଖାଇଛନ୍ତି ଆଗ୍ରହ। 2023 ଶୁକ୍ରଯାନ ମହାକାଶକୁ ପଠାଇବାର ରହିଥିଲା ପ୍ରସ୍ତାବ, ତେବେ କରୋନା ଯୋଗୁଁ ବିଳମ୍ବ ହୋଇଛି ପ୍ରସ୍ତୁତି। ଭାରତର ମହାକାଶ ଗବେଷଣା ଉପରେ ଏବେ ଭରସା କରିବାରେ ଲାଗିଛନ୍ତି ବିଶ୍ୱର ଅନେକ ବିକଶିତ ଦେଶ। ଚନ୍ଦ୍ର ଏବଂ ମଙ୍ଗଳ ଅଭିଯାନର ସଫଳତା ପରେ ଆଗକୁ ଶୁକ୍ର ଗ୍ରହ ସମ୍ପର୍କରେ ଗବେଷଣା ପାଇଁ ଯୋଜନା କରିଛି ଭାରତ। 2017 ମସିହାରୁ ଆରମ୍ଭ ହୋଇଯାଇଛି ମିଶନ ଶୁକ୍ରଯାନର କାର୍ଯ୍ୟ, ଏଥିପାଇଁ ସମସ୍ତ ପ୍ରସ୍ତୁତି ଚଳାଇଛି ଭାରତର ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ। 2023 ବେଳକୁ ଭେନସ୍ ଅର୍ବିଟର ମିଶନର ପରିକଳ୍ପନା କରାଯାଇଥିବା ବେଳେ ଏବେ କରୋନା ଯୋଗୁଁ ପ୍ରସ୍ତୁତିରେ ବିଳମ୍ବ ହୋଇଥିବା ଜଣାପଡ଼ିଛି, ତେଣୁ ଏହା 2024 କିମ୍ବା 2026 ଶୁକ୍ର ଗ୍ରହ ଅଭିମୁଖେ ଯାତ୍ରା କରିବ ବୋଲି ଅନୁମାନ କରାଯାଉଛି, କାରଣ ଏହି ସମୟରେ ଶୁକ୍ର ଦୂରତା ଦୃଷ୍ଟିରୁ ପୃଥିବୀର ନିକଟରେ ରହିବ। ଶୁକ୍ରଯାନ 4 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ରହି ଶୁକ୍ର ବାବଦରେ ଗବେଷଣା କରିବ ବୋଲି ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା ଶୁକ୍ର ସମ୍ପର୍କରେ ଗବେଷଣା ପାଇଁ ଇସ୍ରୋ ନିକଟରେ ଏବେ ସୁଦ୍ଧା ବିଦେଶରୁ ପହଞ୍ଚିଛି 20 ପ୍ରସ୍ତାବ, ଅର୍ଥାତ୍ ଭାରତର ଶୁକ୍ରଯାନ ସହିତ ମିଶି ଅନ୍ୟ କେତେକ ଦେଶ ନିଜର ଗବେଷଣା ପ୍ରକଳ୍ପକୁ କାର୍ଯ୍ୟକାରୀ କରାଇବେ। ଇସ୍ରୋର ଶୁକ୍ରଯାନ ସାହାଯ୍ୟରେ ସେମାନେ ବି ପଠାଇବେ ନିଜ ନିଜର ପେଲୋଡ୍ସ। ଇସ୍ରୋକୁ ଏ ସଂକ୍ରାନ୍ତରେ ପ୍ରସ୍ତାବ ଦେଇଥିବା ଦେଶଗୁଡ଼ିକ ମଧ୍ୟରେ ରହିଛନ୍ତି ଜର୍ମାନୀ, ରୁଷିଆ, ଫ୍ରାନ୍ସ, ସ୍ୱିଡେନ ଭଳି ଦେଶ। ଏହି ଦେଶଗୁଡ଼ିକ ଭାରତର ଶୁକ୍ର ମିଶନରେ ସାମିଲ ହେଲେ ଭାରତକୁ ଆର୍ଥିକ ଲାଭ ମିଳିବା ସହିତ ଭବିଷ୍ୟତରେ ଆହୁରି ଅନେକ ଦେଶ ଭାରତର ମହାକାଶ ଅଭିଯାନ ପ୍ରତି ଆକର୍ଷିତ ହେବେ। ବିଶ୍ୱର ଅନ୍ୟ ଦେଶ ଅପେକ୍ଷା ଭାରତରେ ମହାକାଶ ଅଭିଯାନର ଖର୍ଚ୍ଚ କମ୍ ରହୁଥିବାରୁ ଅନ୍ୟ ବିକଶିତ ଦେଶମାନଙ୍କୁ ଏହା ଆକର୍ଷିତ କରିପାରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆପଣ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ ଅର୍ଗସ ଆପ୍ ମାଧ୍ୟମରେ। ଗୁଗଲ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ, ଆଉ ଅର୍ଗସ ଆପ୍ ଡାଉନଲୋଡ଼ କରନ୍ତୁ। ଏଥିରେ ଲାଇଭ୍ ବୁଲେଟିନ୍ ସହିତ ଅନ୍ୟାନ୍ୟ ଶୋ ଦେଖନ୍ତୁ। ନୋଟିଫିକେସନ୍ ଦ୍ୱାରା ଆମେ ଦେବୁ ଆପଣଙ୍କୁ ନ୍ୟୁଜ୍ ଅପଡେଟ୍, ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ଼ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।